ଭାରତର କୋଭିଡ୍ ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଇସ୍ରୋ। ଇସ୍ରୋର ବୈଜ୍ଞାନିକମାନେ ତିଆରି କରିଛନ୍ତି ସ୍ୱଳ୍ପ ମୂଲ୍ୟର ଉନ୍ନତ ଭେଣ୍ଟିଲେଟର, ଅକ୍ସିଜେନ୍ କନ୍ସେଣ୍ଟ୍ରେଟର। ମେଡିକାଲ ସାମଗ୍ରୀ ନିର୍ମାଣ ଶିଳ୍ପକୁ ମାଗଣା ଟେକ୍ନୋଲୋଜି ଯୋଗାଇବ ଇସ୍ରୋ। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବା DRDO ପରି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ମଧ୍ୟ ନିଜକୁ ସାମିଲ କରିଛି ଦେଶର ମହାମାରୀ ମୁକାବିଲାରେ। ଆମେ ଜାଣିଛେ ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଗବେଷଣା ସଂସ୍ଥାଟି ସାଧାରଣତଃ ମହାକାଶ ବିଷୟରେ ଗବେଷଣା କରିଥାଏ। ଏ ବାବଦରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଅନେକ ବିରଳ ରେକର୍ଡ ସ୍ଥାପନ କରିସାରିଛି ଇସ୍ରୋ। ତେବେ ବର୍ତ୍ତମାନର ଲକ୍ଡାଉନ୍, ସଟ୍ଡାଉନ୍ ଏବଂ ୱାର୍କ ଫ୍ରମ୍ ହୋମ୍ ସମୟରେ ଇସ୍ରୋର ଗବେଷକମାନେ କିନ୍ତୁ ଦେଶ ପାଇଁ କରିଛନ୍ତି ଅବିଶ୍ରାନ୍ତ ପରିଶ୍ରମ ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା କରୋନା ମୁକାବିଲାରେ ଭାରତ ପାଇଁ ଆଣିଛନ୍ତି କିଛି ସୁଖବର। କୋଭିଡ୍ର ଦ୍ୱିତୀୟ ଲହରୀ ସମୟରେ ଆମ ଦେଶରେ ସଂକ୍ରମିତଙ୍କ ପାଇଁ ବଢ଼ିଯାଇଛି ଅକ୍ସିଜେନ୍ର ଆବଶ୍ୟକତା। ଯଦିଓ ଏବେ ସେହି ଆବଶ୍ୟକତା ପୂରଣ ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ମାତ୍ର ଯେକୌଣସି ଜରୁରୀକାଳୀନ ସମସ୍ୟା ପାଇଁ ଏବେ ସରକାରଙ୍କ ସହ ସାମିଲ ହୋଇଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ଦେଶର ଆବଶ୍ୟକତାକୁ ଚାହିଁ ତିଆରି କରିଛନ୍ତି ସ୍ୱଳ୍ପ ମୂଲ୍ୟର ମାତ୍ର ଅତି ଉନ୍ନତ ମାନର ଭେଣ୍ଟିଲେଟର ଆଉ ଅକ୍ସିଜେନ୍ କଣ୍ଟ୍ରାକ୍ଟର ବା ଅକ୍ସିଜେନ୍ କନ୍ସେଣ୍ଟ୍ରେଟର, ଯାହା ଏବେ ଆମ ଦେଶରେ କୋଭିଡ୍ ଚିକିତ୍ସାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ବ୍ରାଣ୍ଡ ସିରିଜ୍ରେ ତିନି ପ୍ରକାର ଉନ୍ନତ ମାନର ଭେଣ୍ଟିଲେଟର ବିକଶିତ କରିଛନ୍ତି ଇସ୍ରୋର ଗବେଷକ। ଏହାର ପ୍ରସ୍ତୁତି ପାଇଁ ଦାୟିତ୍ୱ ନେଇଛି ଇସ୍ରୋ ଅଧୀନରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। କୋଭିଡ୍ ସଂକ୍ରମିତ ରୋଗୀଙ୍କ ଅବସ୍ଥା ଅନୁସାରେ ଯେକୌଣସି ମଡେଲର ଭେଣ୍ଟିଲେଟର ବ୍ୟବହାର କରାଯାଇପାରିବ, ଯାହାର ମୂଲ୍ୟ ଅନ୍ୟ କମ୍ପାନୀ ଭେଣ୍ଟିଲେଟର ମୂଲ୍ୟଠାରୁ ଏକ ତୃତୀୟାଂଶ କମ୍। ତେବେ ସବୁଠୁ ବଡ଼ କଥା ହେଲା, ଇସ୍ରୋ ଏମିତି ଏକ ଭେଣ୍ଟିଲେଟର ତିଆରି କରିଛି ଯାହାକୁ ଚଳାଇବା ପାଇଁ ବିଜୁଳି ଶକ୍ତି କିମ୍ବା କୌଣସି ମୋଟରର ଆବଶ୍ୟକତା ନାହିଁ। ସେହିପରି ଶ୍ୱାସ ସିରିଜ୍ରେ ଇସ୍ରୋର ବୈଜ୍ଞାନିକମାନେ ତିଆରି କରିଛନ୍ତି ଅକ୍ସିଜେନ୍ କନ୍ସେଣ୍ଟ୍ରେଟର, ଯାହା 95%ରୁ ଉର୍ଦ୍ଧ୍ୱ ଶୁଦ୍ଧ ଅକ୍ସିଜେନ୍ ଯୋଗାଇ ପାରିବ। ଏହା ସହିତ ମିନିଟ୍କୁ 10 ଲିଟର ଅକ୍ସିଜେନ୍ ପ୍ରଦାନ କରିପାରିବ ଏହି ଯନ୍ତ୍ର, ଯାହାଦ୍ୱାରା ଏକାଥରକେ 2 ଜଣ ରୋଗୀ ଉପକୃତ ହୋଇପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରୋର ବୈଜ୍ଞାନିକମାନେ ଅନେକ ପ୍ରକାର ମେଡିକାଲ ଯନ୍ତ୍ରପାତି ଏବଂ ଯନ୍ତ୍ରାଂଶ ବିକଶିତ କରିଛନ୍ତି, ଯାହାର ବୈଷୟିକ କୌଶଳ ଭାରତର ଶିଳ୍ପ କ୍ଷେତ୍ରକୁ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।